ଭୁବନେଶ୍ୱର ଶିଶୁ ଭବନ ନିକଟସ୍ଥ ବସନ୍ତ ପାର୍କଠାରେ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମା ବୈଷ୍ଣବୀ ମହିଳା ମହାସଂଘ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା, ରାଜ୍ୟ ଶିଶୁ ଅଧିକାର ଆୟୋଜକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ପ୍ରଧାନ, ମା ବୈଷ୍ଣବୀ ମହିଳା ମହାସଂଘର ସଭାନେତ୍ରୀ ବିଜୟିନୀ ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ କୃତି ଅର୍ଜନ କରିଥିବା କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରାଯାଇଥିଲା। ମହିଳା ଦିବସକୁ ଅଧିକ ଆକର୍ଷଣୀୟ କରିବାକୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବାଇକର୍ସ କ୍ଲବ ତରଫରୁ ମହିଳାମାନଙ୍କର ବାଇକ୍ ରାଲି ହେଉଛି। ସେମାନେ ଆମର ଯେଉଁ କରୋନା ୱାରିୟର୍ସ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଇକରି ଆଜି ଗୋଟେ ପ୍ରତୀକ ଭାବେ ରାଲି କରୁଛନ୍ତି। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। କହିବି ମ୍ୟାମ୍, ଯେଉଁଟାକି କହନ୍ତିନି ଚ୍ୟାଲେଞ୍ଜ, ଗୋଟେ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରୁଛୁ, ଯେଉଁଟାକି ଯେମିତିକି ମୋ ସାଙ୍ଗରେ ଯେଉଁଟା ହେଲା, ଯେଉଁ ପର୍ଯ୍ୟନ୍ତ ଆମେ ଏମିତି ଚୁପଚାପ ହୋଇ ଚାଲିଥିବୁ ତ ଏଇଟା ହୋଇ ଚାଲିଥିବ, ତ ସେଥିପାଇଁ ଡରିବାର କିଛି ବି ନାହିଁ, ଆମେ ଏମିତି ବଢ଼ିବାର ଅଛି, ଏଇଟା ହିଁ କହିବି। ଭୁବନେଶ୍ୱରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।